नीट यूजी 2024 रा क्वेश्चन लेवल की परे थिला इजी थिला ना मॉडरेट थिला ना टॉप थिला एक्सपर्ट माने कौन कहते विभिन्न प्रकार प्रोफेसर माने चाहे फिजिक्स रहो केमिस्ट्री हो बॉटनी हो कि जूलोजी हो क्वेश्चन को नहीं से मतामत कौन रोचे स्टूडेंट्स मानकर मतामत कौन रोचे 2024 रा क्वेश्चन को नहीं एंड यही क्वेश्चन आसी क्वेश्चन स्टूडेंट्स मैंने जहाँ परफॉर्मेंस करते यार कट ऑफ ओवर कौन इफेक्ट पकेब डिटेल बेसिस आज भी आम डिस्कशन करवा जय जगन्नाथ नमस्कार मीडियो कैरियर यूट्यूब चैनल को मोजिगा सर पांडा MBBS एडमिशन काउनसलर आपको स्वागत करुँचे चैनल को फर्स्ट टाइम भिजिट करते सब्सक्राइब करके आदि भूले ना कि आपने चाहूँ आप मार्क बेसीस इंडियन गवर्नमेंट प्राइवेट डीम यूनिवर्सिटी काउनसलिंग मध्यम भल कलेज एडमिशन आम पेड काउनसलिंग सर्विस प्रोवाइड कराई आम सहित जोाजोग करेंगे नीट यूजी 2024 एग्जाम कम्प्लीट हो सारी एग्जाम सर सारी जो स्टूडेंट मैंने फर्म फिलअप करते एडमिट कार्ड डाउनलोड करते समस्ते एग्जाम दे सारी एग्जाम डेट जो दिखाई टाइमिंग चाहिए से सेम डेट सेम टाइमिंग एग्जाम कम्प्लीट है पांचटा कोड़े पर एग्जाम कम्प्लीट है स्टूडेंट्स मैंने बाहर को आसे क्वेश्चन बाहर को आसा क्वेश्चन को लेकिन ना आनालीसीस चलना क्वेश्चन लेवल नहीं कि विभिन्न प्रकार स्टूडेंट्स मान सहित विभिन्न प्रकार एक्सपर्ट फैकल्टी मैं सहित आम डिस्कसन करूँ क्वेश्चन लेवल जानापी जो 2023 हिसाब से 2024 जो क्वेश्चन आसी से क्वेश्चन लेवल हिसाब से जैसे स्टैंडर्ड पिला मिनिमम के मार्क स्कोर करें क्वेश्चन इजी थी ना मॉडरेट थी ना टॉप थी कौ क्वेश्चन भल था कौ क्वेश्चन टी डिफिकल्ट डिटेल विषय में आम विभिन्न प्रकार एक्सपर्ट मान सहित डिस्कसन करो एंड मैक्सिमम सब लेवल स्टूडेंट्स मान सहित एनालिसिस करो डिस्कसन करो आफ्टर एग्जाम कम्प्लीट है कारण सब लेवल स्टूडेंट्स मान सहित डिस्कसन कले ही गोटे ओवरअल जना पड़े जो क्वेश्चन लेवल केमी सब लेवल स्टूडेंट्स मीनस गोटे फास्ट प्रिपेरेसन जो करते जो प्लस टू कंटिन्यू एग्जाम दौरान जो मर वन ईयर ड्रॉप अच्छी जो मर टू ईयर ड्रॉप अच्छी जो मर थर्ड ईयर ड्रॉप अच्छी जो मर कोचिंग सेंटर में भल परफॉर्मेंस होता से फाइनल एग्जाम केमी परफॉर्मेंस है जो मर कोचिंग से जो स्टैंडर्ड मार्क रोला से आफ्टर नीट पर मार्क लेवल बढ़ी ना कमी ना कौन लेवल अच्छे ये विभिन्न प्रकार स्टूडेंट्स मान सहित एनालिसिस कलापर डिस्कसन कलापर आम जहाँ मतामत रोचे आज ए काउनसलर क्वेश्चन से बहुत भल था गुड क्वेश्चन था जो डॉक्टर चूज करने जो टाइप क्वेश्चन दरकार से टाइप क्वेश्चन था जहाँ 2 वर्ष 3 वर्ष पूर्व क्वेश्चन लेवल से जो एनटी तरफ टी चेज करते टाइप 2024 क्वेश्चन लेवल को टी चेज करते आम जब कंपेयर करवा 2023 एंड 2024 तुलन में 19-20 था 2023 ठार 2024 क्वेश्चन के इजी भी कहा जाए कि मॉडरेट कहें कि डिफिकल्ट कहना पूरा भी इजी ना कि पूरा मॉडरेट क्वेश्चन ना ओवरऑल क्वेश्चन से गुड था भल था आम मतामत कहे क्वेश्चन मॉडरेट था मिडिल टाइप था कारण आम विभिन्न प्रकार स्टूडेंट्स मान सहित एनालिसिस करो डिस्कसन करो सब लेवल स्टूडेंट्स मान सहित डिस्कसन करो जो स्टूडेंट्स मान सहित डिस्कसन करो क्वेश्चन लेवल किसी स्टूडेंट्स मानक कहे लगे क्वेश्चन टी लेंथी था किसी स्टूडेंट्स मानक लगेगा किसी स्टूडेंट्स को लगेगा क्वेश्चन टी 2023 हिसाब से 2024 किसी कैलकुलेशन क्वेश्चन को ऐड करा जाए था जहाँ 2023 नंबर ऑफ क्वेश्चंस एते कैलकुलेशन नथिला पर्टिकुलर फिजिक्स एंड केमिस्ट्री उपरे किसी स्टूडेंट्स मानकर कहबार थिला क्वेश्चंस टिके टाइम टेकिंग थिला 2022 जो माने एग्जाम देथिले जो माने सेम स्टूडेंट 2024 एग्जाम देछन्थे सेमाना पई क्वेश्चन टिके टाइम टेकिंग थिला माने क्वेश्चंस हे जाउथला सेमानको आसोथला क्वेश्चंस किंतु जो टाइम रहबा कथा से टाइम सेमानको नथला अधिक टाइम सेमानको टिके नौला स्टूडेंट्स मानक कह 2024 जो क्वेश्चन आसे डायरेक्ट एनसीईआरटी क्वेश्चन आसे 2023 किसी क्वेश्चन से बुले बैंक पकईते कि 2024 डायरेक्ट एनसीईआरटी लाइन बाय लाइन क्वेश्चन से पकईंट लाइन बाय लाइन क्वेश्चन थी जहाँफल कि क्वेश्चन आटेंड नहीं होता क्वेश्चन से इजिली से करेक्ट करदे पारे जब आम देखा ओवरऑल क्वेश्चन 2023 एंड 2024 हिसाब से आम जो बायोलॉजी क्वेश्चन को देख लु पाखापाखि मोर दैन 49 और 50 पाखापाखि क्वेश्चन जो पड़े थर्ड टाइप क्वेश्चन पड़ा जो क्वेश्चन को टाइम टेकिंग जो स्टूडेंट्स मैंने कहे बायोलॉजी क्वेश्चन ओवरऑल क्वेश्चन टी टाइम टेकिंग था आम क्वेश्चन के एनालिसिस करूँ जो कहीं क्वेश्चन टी टाइम टेकिंग था 2023 तुलना 2024 मैक्सिमम कलम क्वेश्चन से ऐड करते स्टेटमेंट लेवल क्वेश्चन कलम क्वेश्चन से ट्रू एंड फॉल्स क्वेश्चन से करेक्ट इनकरेक्ट क्वेश्चन यही टाइप क्वेश्चन पाखापाखि मोर दैन 49 और 50 क्वेश्चन बायोलॉजी अच्छी सेक्शन ए एंड सेक्शन बी को मिसेक जब सेक्शन बी रु आम 10 क्वेश्चन काटिद कारण 15 सुर आउट ऑफ 10 स्टूडेंट्स मानक करवाक पड़े तो 5 5 10 क्वेश्चन काटे पाखापाखि मोर दैन 40 क्वेश्चन बायोलॉजी 40 क्वेश्चन एव पड़ी केवल यही टाइप क्वेश्चन जो टाइम टेकिंग क्वेश्चन कारण गोटे जनरल क्वेश्चन जब गोटे क्वेश्चन एंड 4टा ऑप्शन रोचे 1 2 3 4 ऑप्शन रोचे से स्टूडेंट्स क्वेश्चन पढ़ले ऑप्शन डायरेक्ट मारिदे एंड नेक्स्ट क्वेश्चन को आसे से गोटे मिनट में गोटे क्वेश्चन हो जाए इजी हो जाए जो टाइम
ଯାଇକି ତୁମକୁ ସେଭ୍ କରିବ। କିନ୍ତୁ ଯେତେବେଳେ ଗୋଟେ କଲମ କ୍ୱେଶ୍ଚନ୍ ସେମାନଙ୍କୁ ଫେସ୍ କରିବାକୁ ପଡ଼ୁଛି, ଗୋଟେ ଷ୍ଟେଟମେଣ୍ଟ ବେସ୍ କ୍ୱେଶ୍ଚନ୍ ଫେସ୍ କରିବାକୁ ପଡ଼ୁଛି, ସେଠି ସେମାନଙ୍କୁ ଟିକେ ଭାବିବାକୁ ପଡ଼ୁଛି। ଯଦିଓ କ୍ୱେଶ୍ଚନ୍ ଇଜି ଥାଏ, ଯଦି କ୍ୱେଶ୍ଚନ୍ ସେମାନଙ୍କୁ ଆସୁଛି, କିନ୍ତୁ ଯେଉଁ ଟାଇମ୍ରେ କ୍ୱେଶ୍ଚନ୍ ସଲ୍ଭ କରିବା କଥା ସେ ଟାଇମ୍ରେ ଷ୍ଟୁଡେଣ୍ଟସ୍ମାନଙ୍କର କ୍ୱେଶ୍ଚନ୍ ସଲ୍ଭ ହୋଇନଥିଲା। ଯାହା ଆମେ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ମାନଙ୍କ ସହିତ ଡିସ୍କସନ୍ କରିଥିଲୁ, ସେ କ୍ୱେଶ୍ଚନ୍ ସେମାନଙ୍କୁ ଟାଇମ୍ ନେଇଥିଲା, କାରଣ କଲମ୍ କ୍ୱେଶ୍ଚନ୍କୁ ମ୍ୟାଚ୍ କରିବା ପାଇଁ ଷ୍ଟୁଡେଣ୍ଟସ୍ମାନଙ୍କୁ ଟାଇମ୍ ଲାଗେ। ସେମାନେ ଏ ସହିତ ଆଇ, ବି ସହିତ ଆଇ ଟୁ, ସି ସହିତ ଆଇ ଥ୍ରୀ, ଡି ସହିତ ଆଇ ଭି, ଏଇ ଟାଇପ୍ର ସେମାନେ ମ୍ୟାଚ୍ କରିବେ। ମ୍ୟାଚ୍ କରିବା ପୁଣି ଅପସନ୍ସକୁ ଦେଖିବେ, ସେଇ ଯାହା ମ୍ୟାଚ୍ କଲେ ସେଇ କେଉଁ ଅପସନ୍ସ ଅଛି। ତ ମିନିମମ୍ ଷ୍ଟୁଡେଣ୍ଟସ୍ମାନଙ୍କୁ ଟାଇମ୍ ଟେକିଂ ନେଇଥିଲା ବାୟୋଲୋଜି କ୍ୱେଶ୍ଚନ୍, ପର୍ଟିକୁଲାରଲି ବାୟୋଲୋଜି କ୍ୱେଶ୍ଚନ୍ ଷ୍ଟୁଡେଣ୍ଟସ୍ମାନଙ୍କୁ ଟାଇମ୍ ନେଇଥିଲା। କ୍ୱେଶ୍ଚନ୍ ବାୟୋଲୋଜି ଇଜି ଥିଲା, ଡାଇରେକ୍ଟ ଏନ୍ସେଟ୍ କ୍ୱେଶ୍ଚନ୍ ଥିଲା, କିନ୍ତୁ କ୍ୱେଶ୍ଚନ୍ ଟାଇମ୍ ଟେକିଂ ଥିଲା। ଯେଉଁ ଷ୍ଟୁଡେଣ୍ଟସ୍ମାନେ ଏଇ ଟାଇପ୍ର କ୍ୱେଶ୍ଚନ୍ ସହିତ ଆଗରୁ ଆକ୍ୱେଣ୍ଟେଡ୍ ଥିଲେ ସେମାନେ ଇଜିଲି ଆଟେଣ୍ଡ ହୋଇପାରିଛନ୍ତି, କିନ୍ତୁ ଯେଉଁ ଟାଇମ୍ରେ ସେମାନେ ଆଟେଣ୍ଡ ହୋଇଥିଲେ 2023ରେ ସେ ଟାଇମ୍ରେ ସେମାନେ କମ୍ପ୍ଲିଟ୍ କରିପାରୁନାହାନ୍ତି। ସେମାନଙ୍କୁ ମିନିମମ୍ 1 ଆୱର୍ ଟାଇମ୍ ଲାଗିଥିଲା ବାୟୋଲୋଜି କ୍ୱେଶ୍ଚନ୍କୁ କମ୍ପ୍ଲିଟ୍ କରିବା ପାଇଁ। ଯେଉଁଠି 2023ରେ ସେ ସେମ୍ ବାୟୋଲୋଜି କ୍ୱେଶ୍ଚନ୍କୁ ଷ୍ଟୁଡେଣ୍ଟସ୍ମାନେ 40-45 ମିନିଟ୍ସରେ କମ୍ପ୍ଲିଟ୍ କରିଥିଲେ, କିନ୍ତୁ 2024ରେ ଯେଉଁ ବାୟୋଲୋଜି କ୍ୱେଶ୍ଚନ୍ ଆସିଥିଲା ଷ୍ଟୁଡେଣ୍ଟସ୍ମାନଙ୍କୁ, ଯେଉଁମାନେ ଟିକେ ଷ୍ଟାଣ୍ଡାର୍ଡ ଷ୍ଟୁଡେଣ୍ଟସ୍ ଭଲ କରିପାରିଥିଲେ, ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ବାୟୋଲୋଜିରେ 80-85 କ୍ୱେଶ୍ଚନ୍ସମାନେ କରେକ୍ଟ କରିଛନ୍ତି, ସେମାନଙ୍କୁ ମିନିମମ୍ 1 ଆୱର୍ ଟାଇମ୍ ନେଇଥିଲା 2024 ବାୟୋଲୋଜି କ୍ୱେଶ୍ଚନ୍ସ। ଏଇଟା ହେଲା ବାୟୋଲୋଜି କ୍ୱେଶ୍ଚନ୍ସ। ଦେଖିବା ଫିଜିକ୍ସ କ୍ୱେଶ୍ଚନ୍, ଫିଜିକ୍ସ କ୍ୱେଶ୍ଚନ୍ 2023ରେ ଡାଇରେକ୍ଟ କ୍ୱେଶ୍ଚନ୍ ଥିଲା, ବିଶେଷ କିଛି କାଲକୁଲେସନ୍ ଥିଲା, ଥିଓରି ଟାଇପ୍ର କ୍ୱେଶ୍ଚନ୍ ଥିଲା, ଷ୍ଟୁଡେଣ୍ଟସ୍ମାନେ ଇଜିଲି ଆଟେଣ୍ଡ ହୋଇପାରୁଥିଲେ। କିନ୍ତୁ 2024ରେ ଫିଜିକ୍ସ କ୍ୱେଶ୍ଚନ୍ସରେ କିଛି କାଲକୁଲେସନ୍ କ୍ୱେଶ୍ଚନ୍ ସେମାନେ ଆଡ୍ କରିଥିଲେ, ଫିଜିକ୍ସ କ୍ୱେଶ୍ଚନ୍ ମଧ୍ୟ ଟାଇମ୍ ଟେକିଂ ଥିଲା, ମିନିମମ୍ 45 ମିନିଟ୍ସର ପାଖାପାଖି 1 ଆୱର୍ ଏଭବ୍ ଷ୍ଟୁଡେଣ୍ଟସ୍ମାନଙ୍କୁ ଟିକେ ଟାଇମ୍ ଲାଗୁଥିଲା। ଯେଉଁମାନେ କାଲକୁଲେସନ୍ ସହିତ ପ୍ରାକ୍ଟିସ୍ ଥିଲେ ସେମାନେ ଆରାମସେ ଇଜିଲି ଆନ୍ସର୍ ବାହାର କରି, କିନ୍ତୁ ଏତେ ଡିଫିକଲ୍ଟ ଫିଜିକ୍ସ କ୍ୱେଶ୍ଚନ୍ ନଥିଲା ଯେ ଆନ୍ସର୍ ବାହାର ନଥିଲା। ସେଥିପାଇଁ ଆମେ କହୁଛୁ ଫିଜିକ୍ସ କ୍ୱେଶ୍ଚନ୍ ଇଜି ନଥିଲା, ଫିଜିକ୍ସ କ୍ୱେଶ୍ଚନ୍ ମଧ୍ୟ ମଡେଲ୍ ଥିଲା। 2023 ହିସାବରେ 2024 ଟିକେ ଷ୍ଟାଣ୍ଡାର୍ଡ କ୍ୱେଶ୍ଚନ୍ସ ଫିଜିକ୍ସରେ ଥିଲା। ଯଦି ଆମେ କେମିଷ୍ଟ୍ରି ଦେଖିବା, କେମିଷ୍ଟ୍ରି କ୍ୱେଶ୍ଚନ୍ ମଧ୍ୟ ଏକ୍ସପର୍ଟମାନଙ୍କର କହିବା ମତାମତ ହେଉଛି କେମିଷ୍ଟ୍ରି କ୍ୱେଶ୍ଚନ୍ ଡାଇରେକ୍ଟ ଏନ୍ସେଟ୍ରୁ ପଡ଼ିଥିଲା, ଲାଇନ୍ ବାଇ ଲାଇନ୍ ଏନ୍ସେଟ୍ କ୍ୱେଶ୍ଚନ୍ସ ପଡ଼ିଥିଲା। କିଛି ଷ୍ଟୁଡେଣ୍ଟମାନଙ୍କ କହିବା ଦେଖା ଅର୍ଗାନିକ୍ର କିଛି କ୍ୱେଶ୍ଚନ୍ ଟିକେ ଡିଫିକଲ୍ଟ ଥିଲା, ଅର୍ଗାନିକ୍ କ୍ୱେଶ୍ଚନ୍ ମଧ୍ୟ ଏକ୍ସପର୍ଟମାନେ କହୁଛନ୍ତି ବିଶେଷ କିଛି ଡିଫିକଲ୍ଟ ନଥିଲା। ଯେଉଁମାନେ ଏନ୍ସେଟ୍ ସହିତ ଆକ୍ୱେଣ୍ଟେଡ୍ ଥିଲେ, ଯେଉଁମାନେ ଏନ୍ସେଟ୍ ପାଇଁ ଭଲ ଭାବରେ ପଢ଼ିଥିଲେ, ସେମାନେ କେମିଷ୍ଟ୍ରି କ୍ୱେଶ୍ଚନ୍ ମଧ୍ୟ ଇଜିଲି ଆଟେଣ୍ଡ ନେଇପାରିବେ। ଯଦି ଆମେ ଓଭରାଲ୍ କ୍ୱେଶ୍ଚନ୍ସ ଉପରେ ଦେଖିବା, ଫିଜିକ୍ସ କ୍ୱେଶ୍ଚନ୍ସ ମଡେଟ୍ ଥିଲା ଆମ ମତାମତ ହିସାବରେ, କେମିଷ୍ଟ୍ରି କ୍ୱେଶ୍ଚନ୍ ମଧ୍ୟ ମଡେଟ୍ କୁହାଯିବ ଆମ ମତାମତ ହିସାବରେ, ଆଣ୍ଡ ବାୟୋଲୋଜି କ୍ୱେଶ୍ଚନ୍ ଇଜି ଟୁ ମଡେଟ୍ କୁହାଯିବ। ତ ଡାଇରେକ୍ଟ ଇଜି କୁହାଯିବ ନାହିଁ, କ୍ୱେଶ୍ଚନ୍ ଯେଉଁମାନେ ଏନ୍ସେଟ୍ ସହିତ ପୁରା ଆକ୍ୱେଣ୍ଟେଡ୍ ଥିଲେ, ଯେଉଁମାନେ ସେ ଲେବୁଲ୍ କ୍ୱେଶ୍ଚନ୍ ସହିତ ଆକ୍ୱେଣ୍ଟେଡ୍ ଥିଲେ, ଯେଉଁ ଲେବୁଲ୍ କ୍ୱେଶ୍ଚନ୍ ପଡ଼ିଥିଲା, ଯେଉଁ ଟାଇପ୍ର କ୍ୱେଶ୍ଚନ୍ ପଡ଼ିଥିଲା, ସେ କ୍ୱେଶ୍ଚନ୍ ସହିତ ଯେଉଁମାନେ ଆଗରୁ ପ୍ରିଭିୟସ୍ଲି ପ୍ରାକ୍ଟିସ୍ ମାନଙ୍କର ଥିଲା, ସେ କ୍ୱେଶ୍ଚନ୍ ଷ୍ଟୁଡେଣ୍ଟସ୍ମାନେ ନମ୍ବର୍ ଅଫ୍ କ୍ୱେଶ୍ଚନ୍ ଅଧିକା ଆଟେଣ୍ଡ ନେଇଛନ୍ତି। ଯେଉଁ ଷ୍ଟୁଡେଣ୍ଟସ୍ମାନେ ସେ ଟାଇପ୍ର କ୍ୱେଶ୍ଚନ୍ ସେ ପ୍ରାକ୍ଟିସ୍ ଆଗରୁ ବିଶେଷ କରିନଥିଲେ, ସେମାନେ ଅଧିକା ଟାଇମ୍ ସେମାନଙ୍କୁ ପାଇନି ସେତିକି କ୍ୱେଶ୍ଚନ୍ ଆଟେଣ୍ଡ ହେବା ପାଇଁ, ଯେଉଁଟାକି ସେମାନେ ନମ୍ବର୍ ଅଫ୍ କ୍ୱେଶ୍ଚନ୍ ଅଧିକା କରେକ୍ଟ କରିପାରି ନାହାନ୍ତି। ତ ଓଭରାଲ୍ ଯେଉଁ ଷ୍ଟୁଡେଣ୍ଟସ୍ମାନେ ତାଙ୍କର କୋଚିଂ ଷ୍ଟୁଡେଣ୍ଟମାନଙ୍କରେ 650-670 ମାର୍କ ରଖୁଥିଲେ, ସେମାନଙ୍କର ମଧ୍ୟ ସେଇ ପାଖାପାଖି 5-10 ମାର୍କ ଭେରି କରୁଛି। କାହାର 5-10 ମାର୍କ ବଢ଼ିଯାଉଛି, ତ କାହାର 5 ପାଖାପାଖି ମାର୍କ ଟିକେ ଡାଉନ୍ ସେଲ୍ସ ରହୁଛି, କାରଣ ନମ୍ବର ଅଫ୍ କ୍ୱେଶ୍ଚନ୍ସ ଆଟେଣ୍ଡ ଉପରେ ଡିପେଣ୍ଡ କରୁଛି ଷ୍ଟୁଡେଣ୍ଟସ୍ମାନଙ୍କର। କିନ୍ତୁ ଦେଖିବା କିଛି ଷ୍ଟୁଡେଣ୍ଟସ୍ମାନେ ବାୟୋଲୋଜି କ୍ୱେଶ୍ଚନ୍ସ କରିକି ସେମାନଙ୍କୁ ଟାଇମ୍ ମଧ୍ୟ ମିଳିନଥିଲା, ଆମେ ଡିସ୍କସନ୍ କରିଥିଲୁ ସେମାନଙ୍କୁ ଟାଇମ୍ ମିଳିନଥିଲା ଫିଜିକ୍ସ କେମିଷ୍ଟ୍ରି କ୍ୱେଶ୍ଚନ୍ସ ଆଟେଣ୍ଡ ହେବା ପାଇଁ, ଯାହାଫଳରେ ସେମାନେ କିଛି ଫିଜିକ୍ସ କ୍ୱେଶ୍ଚନ୍ ମଧ୍ୟ ସ୍କିପ୍ କରିକି ଆସିଛନ୍ତି, ଛାଡ଼ିକି ଆସିଛନ୍ତି, ନମ୍ବର ଅଫ୍ କ୍ୱେଶ୍ଚନ୍ସ ଅଧିକା ଆଟେଣ୍ଡ ମଧ୍ୟ ନେଇପାରି ନାହାନ୍ତି। ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ମାନଙ୍କର ଯେଉଁମାନେ ଫ୍ରେଶର୍ ଷ୍ଟୁଡେଣ୍ଟସ୍ ଥିଲେ, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ମାନଙ୍କ ସହିତ ଆମର ଡିସ୍କସନ୍ ହୋଇଥିଲା, ଯେଉଁମାନଙ୍କର କହିବା ଲାଗିଥିଲା କି ଆମକୁ ଟାଇମ୍ ପାଇଲାନି 3 ଆୱର୍ 20 ମିନିଟ୍ସ ଭିତରେ, ଯେଉଁ ଟାଇପ୍ର କ୍ୱେଶ୍ଚନ୍ସ ଆସିଲା ସେଇ ଟାଇପ୍ର କ୍ୱେଶ୍ଚନ୍ସ ଆଟେଣ୍ଡ ହେବା ପାଇଁ କରେକ୍ଟ କରିବା ପାଇଁ ଆମକୁ ସେତିକି ଟାଇମ୍ ସେଭ୍ ହେଲା ନାହିଁ, କି ଆମକୁ ସେତିକି ଟାଇମ୍ ହେଲା ନାହିଁ। କାହିଁକି ଯେଉଁ ଟାଇପ୍ର କ୍ୱେଶ୍ଚନ୍ ପଡ଼ିଲା ସେଇ ଟାଇପ୍ର କ୍ୱେଶ୍ଚନ୍ସ ଆମେ ଅଧିକ ଆକ୍ୱେଣ୍ଟେଣ୍ଡ ହୋଇନଥିଲୁ, ପ୍ରାକ୍ଟିସ୍ରେ ମଧ୍ୟ ଆମେ ସେଇ ଟାଇପ୍ର କ୍ୱେଶ୍ଚନ୍ ଅଧିକ ପ୍ରାକ୍ଟିସ୍ କରିନଥିଲୁ, ଯାହାଫଳରେ କି ସେଇ ଟାଇପ୍ର କ୍ୱେଶ୍ଚନ୍ସ କରେକ୍ଟ କରିବାକୁ ଆମ ଟିକେ ଭାବିବା ପାଇଁ ଟାଇମ୍ ନଉଥିଲା, ଗୋଟେ ଗୋଟେ କ୍ୱେଶ୍ଚନ୍କୁ 1 ମିନିଟ୍ ସମଥିଙ୍ଗ ମଧ୍ୟ ଟାଇମ୍ ନଥିଲା। ତ ଓଭରାଲ୍ ଯଦି କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ସ ଗୁଡ୍ ଥିଲା, କ୍ୱେଶ୍ଚନ୍ସ ମଡେଟ୍ ଥିଲା, ତାକୁ ପୁରା ଇଜି ମଧ୍ୟ କୁହାଯାଇପାରିବନି, ଯେହେତୁ ଟାଇମ୍ ଟେକିଂ କ୍ୱେଶ୍ଚନ୍ ଥିଲା, କ୍ୱେଶ୍ଚନ୍କୁ ଆମେ ମଡେଟ୍ ଦେଉଛୁ। କିନ୍ତୁ ଏଇଥିପାଇଁ ଆମେ ଇଜି କ୍ୱେଶ୍ଚନ୍ କହୁଛୁ, 2023 ହିସାବରେ 2024ରେ କ୍ୱେଶ୍ଚନ୍ସ ଏନ୍ସେଟ୍ର ଡାଇରେକ୍ଟ ଥିଲା, କିନ୍ତୁ 2023 କ୍ୱେଶ୍ଚନ୍କୁ ଟିକେ ସେମାନେ ମୋଡିଫାଏ କରିକି ପକାଇଥିଲେ, କିନ୍ତୁ 2024ରେ କ୍ୱେଶ୍ଚନ୍କୁ ମୋଡିଫାଏ ବିଶେଷ କିଛି ହେଇନି, କିନ୍ତୁ କ୍ୱେଶ୍ଚନ୍କୁ ଟିକେ ଲେନ୍ଦି କରାହେଇଛି, ତାଙ୍କର ଥର୍ଡ ଟାଇପ୍ର କ୍ୱେଶ୍ଚନ୍କୁ ଅଧିକା ପକାହେଇଛି। ଯେଉଁମାନେ ସେ କ୍ୱେଶ୍ଚନ୍ ସହିତ ଆକ୍ୱେଣ୍ଟେଡ୍ ଥିଲେ ସେମାନେ କରେକ୍ଟ କରିଛନ୍ତି, ଯେଉଁମାନେ ଆକ୍ୱେଣ୍ଟେଡ୍ ନଥିଲେ ସେମାନଙ୍କୁ ଟାଇମ୍ ଲାଗିଛି, କ୍ୱେଶ୍ଚନ୍ସ ଆଟେଣ୍ଡ ନେଇପାରୁନାହାନ୍ତି। ଯଦି ସେମାନଙ୍କୁ କ୍ୱେଶ୍ଚନ୍ସ ଆସୁଥିଲା, ପରବର୍ତ୍ତୀ ସେମାନେ ଘରେ ଆସି ମଧ୍ୟ ଦେଖିଛନ୍ତି କ୍ୱେଶ୍ଚନ୍କୁ ନାଇଁ, କ୍ୱେଶ୍ଚନ୍ ଆମେ କରେକ୍ଟ କରିପାରିଥାନ୍ତୁ, କ୍ୱେଶ୍ଚନ୍ସ ଇଜି ଥିଲା, କିନ୍ତୁ କ୍ୱେଶ୍ଚନ୍ ସେମାନଙ୍କୁ ଯେତିକି ଟାଇମ୍ ଦିଆଯାଇଥିଲା ସେତିକି ଟାଇମ୍ ସେମାନଙ୍କୁ ସଫିସିଏଣ୍ଟ ହେଲା ନାହିଁ ନମ୍ବର ଅଫ୍ କ୍ୱେଶ୍ଚନ୍ସ ଅଧିକା କରେକ୍ଟ କରିବା ପାଇଁ। କାରଣ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ସେମାନେ 2024ରେ ପକାଇଲେ, କ୍ୱେଶ୍ଚନ୍ସର ଲେବୁଲ୍ ଟିକେ ଚେଞ୍ଜ କଲେ, କିମ୍ବା କ୍ୱେଶ୍ଚନ୍ସର ଟିକେ ମାକ୍ସିମମ୍ କଲମ୍ ଷ୍ଟେଟମେଣ୍ଟ ଆସି ଆଣ୍ଡ ଟ୍ରୁ ଫଲ୍ସ କ୍ୱେଶ୍ଚନ୍ ଏଇ ଟାଇପ୍ର କ୍ୱେଶ୍ଚନ୍ସକୁ ଅଧିକା ଆଡ଼୍ କରିଦେଲେ, ତ ଯେଉଁ ଷ୍ଟୁଡେଣ୍ଟମାନେ ଟିକେ ପ୍ରିପାରେସନ୍ ସେମାନଙ୍କର ଭଲ ଥିଲା, ସେମାନଙ୍କର ଓଭରାଲ୍ ବହୁତ ଭଲ ଏକ୍ଜାମ୍ ମଧ୍ୟ ହୋଇଛି। ଯେଉଁମାନଙ୍କର ଯେମିତି କ୍ୱେଶ୍ଚନ୍ସରେ ସେମାନେ ରଖୁଥିଲେ ସେଇ 450-450, ସେମାନଙ୍କର ବି ସେ ଷ୍ଟାଣ୍ଡାର୍ଡ 430-40 ପାଖାପାଖି 40 ପାଖାପାଖି ମାର୍କ ଦେଖିବାକୁ ମିଳୁଛି। ତ ଯଦି ଦେଖିବା 2024ରେ ଓଭରାଲ୍ କ୍ୱେଶ୍ଚନ୍ ମଧ୍ୟ ବହୁତ ଭଲ ଥିଲା, ଏକ୍ଜାମ୍ ତ ସରିସାରିଛି, ଷ୍ଟୁଡେଣ୍ଟସ୍ମାନେ ଯାହା ସେମାନଙ୍କର ଏକ୍ଜାମ୍ରେ ଯେତିକି ସେମାନଙ୍କୁ ଆସିଛି, ଯାହା 100 କ୍ୱେଶ୍ଚନ୍ ହଉ 50 କ୍ୱେଶ୍ଚନ୍
କରିକି ଆସିଛନ୍ତି, ତାଙ୍କୁ ରୋଏ ମାର୍କ ସିଟ୍ ବର୍ତ୍ତମାନ ସିଲ୍ ହୋଇଯାଇଛି। ବାଗ୍ୟର ପରୀକ୍ଷା ଯେତେବେଳେ ରେଜଲ୍ଟ ବାହାରିବ ଜଣାପଡ଼ିବ ସେମାନଙ୍କର ପର୍ଟିକୁଲାର କେତେ ମାର୍କ ରହିଲା। ବର୍ତ୍ତମାନ ବିଭିନ୍ନ ପ୍ରକାର କୋଶ୍ଚିନ୍ ସ୍ତର ଉପରେ ଯେଉଁ ଆନ୍ସର ବାହାରୁଛି ତାକୁ ଦେଖି ଷ୍ଟୁଡେଣ୍ଟସ୍ମାନେ ଆନାଲିସିସ୍ କରୁଛନ୍ତି ଯେ ଆମର ଏତିକି ମାର୍କ ଆସିପାରେ, କିନ୍ତୁ ବବ୍ଲିଂରେ ସେମାନେ କେତେ ପରସେଣ୍ଟ 100% ବବ୍ଲିଂ କରିଛନ୍ତି, କେତେ ବବ୍ଲିଂରେ ମଧ୍ୟ ଭୁଲ କରୁଛନ୍ତି, ସ୍କାନିଙ୍ଗରେ ଆସିପାରେ ନ ଆସିପାରେ, ଏନ୍ଟି ତରଫରୁ ଆନ୍ସର ଆସିଲା ପରେ ଆଉ ଟିକେ ମଧ୍ୟ ଡାଟା କ୍ଲିୟର ହୋଇଯିବ ଷ୍ଟୁଡେଣ୍ଟସ୍ମାନଙ୍କର କାଲକୁଲେସନ୍ ଆମର କେତେ ମାର୍କ ପର୍ଟିକୁଲାର ସେମାନଙ୍କର ମାର୍କ ଆସୁଛି। ତ ଯେହେତୁ 2024ରେ ନମ୍ବର ଅଫ୍ ଷ୍ଟୁଡେଣ୍ଟ ସଂଖ୍ୟା ଅଲ୍ ଇଣ୍ଡିଆରେ ବଢ଼ିଛନ୍ତି, ଆମର ଓଡ଼ିଶାରେ ମଧ୍ୟ ନମ୍ବର ଅଫ୍ ଷ୍ଟୁଡେଣ୍ଟ ସଂଖ୍ୟା ବଢ଼ିଛନ୍ତି, ତ କଟ୍ ଅଫ୍ ଉପରେ ନିହାତି ଇଫେକ୍ଟ ପକାଇବ 2024ରେ। ଯଦି ଆମେ ଦେଖିବା ଓଭରଅଲ୍ କଟ୍ ଅଫ୍ 2023ରେ ଯେଉଁ ଟାଇପ୍ର ଥିଲା 2024ରେ ପାଖାପାଖି ସେଇ ଟାଇପ୍ର ରହିବାର ଆମେ ଅନୁମାନ କରୁଛୁ, କିନ୍ତୁ ଆମେ ଏକ୍ସପେକ୍ଟେଡ୍ କଟ୍ ଅଫ୍ ଦେବୁ ଅଲ୍ ଇଣ୍ଡିଆ ପାଇଁ କେତେ ଏକ୍ସପେକ୍ଟ କଟ୍ ମାର୍କ ଯାଇପାରେ, କେତେ କ୍ୱାଲିଫାଇଂ କଟ୍ ମାର୍କ ଯାଇପାରେ, ପ୍ରାଇଭେଟ୍ ପାଇଁ କେତେ ଏକ୍ସପେକ୍ଟ କଟ୍ ମାର୍କ ଯାଇପାରେ, ଆମେ ଡିଟେଲ୍ କଟ୍ ମାର୍କ ଆନାଲିସିସ୍ କରିଦେବୁ। କିନ୍ତୁ ଆମେ ଟିକେ ଯାହା ଆନାଲିସିସ୍ କରୁ ଡାଟା ବେସିସ୍ରେ ଆନାଲିସିସ୍ କରୁ, ଏକ୍ସପର୍ଟମାନଙ୍କ ସହିତ ଡିସ୍କସନ୍ କରୁ, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମଧ୍ୟ ଡିସ୍କସନ୍ କରୁ, ତ ଆମେ ଗୋଟେ କମ୍ପ୍ଲିଟ୍ଲି ଆନାଲିସିସ୍ କଲେ ହିଁ ଜଣାପଡ଼ିବ ଯେ ପର୍ଟିକୁଲାର ମିନିମମ୍ କେତେ ମାର୍କ ରଖିଲେ ଷ୍ଟୁଡେଣ୍ଟସ୍ମାନେ ଗଭର୍ଣ୍ଣମେଣ୍ଟ ସିଟ୍ରେ କିମ୍ବା ପ୍ରାଇଭେଟ୍ ସିଟ୍ରେ ପାଇଯାଇପାରିବେ। କାରଣ ଲାଷ୍ଟ 3 ଇୟର୍ସ ଭିତରେ ଆମେ ଯାହା ବି ଏକ୍ସପେକ୍ଟ କଟ୍ ମାର୍କ ଦେଇଥିଲୁ ପାଖାପାଖି ସେଇ ମାର୍କରେ ହିଁ ଷ୍ଟୁଡେଣ୍ଟସ୍ମାନେ ଗଭର୍ଣ୍ଣମେଣ୍ଟ ସିଟ୍ରେ ପାଇଛନ୍ତି, ତ ଆମର ଅନୁମାନ ମ୍ୟାକ୍ସିମମ୍ ଇୟର୍ମାନଙ୍କ ଭିତରେ ମଧ୍ୟ ଟ୍ରୁ ହୋଇଛି। ଆମେ ଯାହା ଅନୁମାନ କରି ମାର୍କ ଦେଇଥିଲୁ ଯେ ଏଇ ମାର୍କ ରଖିଥିବା ଷ୍ଟୁଡେଣ୍ଟସ୍ମାନେ ନିଶ୍ଚୟ 100% ଗଭର୍ଣ୍ଣମେଣ୍ଟ ସିଟ୍ରେ ପାଇଯାଇପାରିବେ, ତ ସେଇଠି ଷ୍ଟୁଡେଣ୍ଟସ୍ମାନେ ମଧ୍ୟ ପାଇଛନ୍ତି ପ୍ରିଭିୟସ୍ମାନଙ୍କ ଭିତରେ। ତ ଆମେ ଟିକେ ଡାଟା ଆନାଲିସ୍ କରି 1-2 ଡେଜ୍ ଭିତରେ ଏକ୍ସପେକ୍ଟେଡ୍ କଟ୍ ଅଫ୍ ଦେବୁ ଅଲ୍ ଇଣ୍ଡିଆ ପାଇଁ, ଷ୍ଟେଟ୍ ପାଇଁ, ପ୍ରାଇଭେଟ୍ ପାଇଁ, ଡିମ୍ଡ ପାଇଁ, ଅଦର ଷ୍ଟେଟ୍ ପାଇଁ, ସବୁ ପାଇଁ ଆମେ କଟ୍ ଅଫ୍ ମାର୍କ ଦେବୁ, ଷ୍ଟୁଡେଣ୍ଟସ୍ମାନେ ବ୍ୟସ୍ତ ହେବେ ନାହିଁ। ଉଭୟରେ ଯଦି ଆମେ ଦେଖିବା କଟ୍ ଅଫ୍ ମାର୍କ ଉପରେ, ତାହେଲେ ଏ ଆମେ ଦେଖୁଛୁ ଗଭର୍ଣ୍ଣମେଣ୍ଟ କଟ୍ ଅଫ୍ ଯାହା 2023ରେ ଥିଲା 2024 ମଧ୍ୟ ଆପ୍ରୋକ୍ସିମେଟ୍ଲି ପାଖାପାଖି ସେମ୍ ରହିବାର ପସିବିଲିଟି ରହୁଛି, କିମ୍ବା 1-2 ମାର୍କ ଟିକେ ଡିଫରେନ୍ସ ହେବ, ଆଫ୍ଟର ରେଜଲ୍ଟ ଆସିଲା ପରେ ଜଣାପଡ଼ିବ। ତ ରାଙ୍କ ଉପରେ ସବୁ ଜିନିଷ ଡିପେଣ୍ଡ କରୁଛି, କାରଣ ଯେହେତୁ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ବଢ଼ିଛନ୍ତି, ଯେହେତୁ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ବଢ଼ିଗଲା ପରେ କ'ଣ ହେବ ନା ସେମ୍ ମାର୍କରେ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ମଧ୍ୟ ବଢ଼ିଯିବେ, ତ ସେଇଠି 2-3 ମାର୍କ ଡିଫରେନ୍ସ ହେବ। ଅଦରୱାଇଜ୍ କୋଶ୍ଚିନ୍ସକୁ ଲେବଲ୍କୁ ଦେଖିଲେ କଟ ମାର୍କ ହାଇ ହେବାର ଲାଗୁ ନାହିଁ, କିନ୍ତୁ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍କୁ ବଢ଼ିବା ଦେଖିଲେ କଟ ମାର୍କ ଲାଗୁଛି, 1-2 ମାର୍କ ବଢ଼ିବାର ଚାନ୍ସ ମେ ବି ଥାଇପାରେ। କିନ୍ତୁ ଆମେ ଲେସ୍ କରି ଆଉ ଥରେ କଟ ମାର୍କ ଷ୍ଟୁଡେଣ୍ଟସ୍ଙ୍କୁ ଦେବୁ, କିନ୍ତୁ 2024ରେ ଅଧିକ କମ୍ପିଟିସନ୍ ଦେଖିବାକୁ ପଡ଼ିବ ପ୍ରାଇଭେଟ୍ ସିଟ୍ସ ଉପରେ, କାରଣ ଯେହେତୁ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ବଢ଼ିଛନ୍ତି ଆଣ୍ଡ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ମାନଙ୍କର ପରଫରମାନ୍ସ ଯାହା ଆମେ କଥା ହେଉଥିଲୁ ସେ 300-450 ଭିତରେ ମାର୍କ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ମାନଙ୍କର ଆସୁଛି। ଯେତେବେଳେ ଗୋଟେ ମିନିମମ୍ ମାର୍କରେ ଷ୍ଟୁଡେଣ୍ଟସ୍ମାନଙ୍କର ପହଞ୍ଚିଯାଉ, ଯଦି ମିଡିଲ୍ ଷ୍ଟେଜ୍ରେ ଷ୍ଟୁଡେଣ୍ଟସ୍ମାନେ ରହିଛନ୍ତି, ସବୁ ଷ୍ଟୁଡେଣ୍ଟସ୍ମାନେ ଇଣ୍ଟରେଷ୍ଟ ଦେଖିବେ କେମିତି ଆମେ ପ୍ରାଇଭେଟ୍ରେ MBBS ଆଡ଼ମିସନ୍ ନେବୁ, କାରଣ ସେଇ ମାର୍କ ଷ୍ଟୁଡେଣ୍ଟସ୍ମାନେ ଯଦି ଆଉ ବର୍ଷ କୋଚିଂ ନେଉଛନ୍ତି ସେମାନଙ୍କର ହୁଏତ କନଫିଡେନ୍ସ ଆସି ନପାରେ ଯେ ଆମେ ଆଉ ସିଜନ୍ରେ 50 କିମ୍ବା ସିଜନ୍ 30 ମାର୍କ ରଖିପାରିବୁ। ତ ସମସ୍ତେ ଚାହିଁବେ ଆମେ କେମିତି ଗୋଟେ ପ୍ରାଇଭେଟ୍ ଆଡ଼ମିସନ୍ ନେବୁ। ନମ୍ବର ଅଫ୍ ଷ୍ଟୁଡେଣ୍ଟ ଯେତେବେଳେ ବଢ଼ିଯିବେ ଇଣ୍ଡିଆରେ ପ୍ରାଇଭେଟ୍ ଆଡ଼ମିସନ୍ ନେବା ପାଇଁ, ସେତେବେଳେ ପ୍ରାଇଭେଟ୍ ସିଟ୍ ସଂଖ୍ୟା ଯେତେବେଳେ କମ୍ ଥିବ ସେତେବେଳେ କମ୍ପିଟିସନ୍ ବଢ଼ିଆ ଦେଖିବାକୁ ମିଳିବ। ତ ପ୍ରାଇଭେଟ୍ରେ ଓଭରଅଲ୍ କଟ୍ ଅଫ୍ ଟିକେ 2023 ଅପେକ୍ଷା 2024ରେ ଟିକେ ହାୟର ସାଇଡ଼୍ ଦେଖିବାକୁ ମିଳିବ, ଚାହେ ମ୍ୟାନେଜମେଣ୍ଟ କୋଟା ହଉ, NRA କୋଟା ହଉ, ପ୍ରାଇଭେଟ୍ ମେଡିକାଲ କଲେଜ ମାନଙ୍କର କଟ୍ ଅଫ୍ ନିହାତି ଟିକେ ହାୟର ସାଇଡ଼୍ ଦେଖିବାକୁ ମିଳିବ। କେତେ ହାୟର ସାଇଡ଼୍ ଦେଖିବାକୁ ମିଳିବ ଆମେ ଆଉ ଟିକେ ଆନାଲିସିସ୍ କଲେ ଡିଟେଲ୍ସ ଭିଡ଼ିଓ ଷ୍ଟୁଡେଣ୍ଟସ୍ମାନଙ୍କୁ ସର୍ଟଲି ଦେବୁ। ଏ ଥିଲା ଆମ ତରଫରୁ କୋଶ୍ଚିନ୍ସ ଆନାଲିସିସ୍ କେମିତି ଅଛି। ବର୍ତ୍ତମାନ ଏକ୍ଜାମ୍ ସରିଯାଇଛି, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ମାନଙ୍କ ପାଖକୁ କଲ୍ ଆସିବ, ମେସେଜ୍ ଆସିବ, ଆମେ ଆପଣଙ୍କର ମାର୍କ ବଢ଼େଇଦେବୁ, ଓଏମ୍ଆର୍ ସିଟ୍ ଧରେଇଦେବୁ, ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଯିବ, ଏଇ ଟାଇପ୍ର ଷ୍ଟୁଡେଣ୍ଟସ୍ କିଛି ବି ହୁଏ ନାହିଁ। NTR ପରୀକ୍ଷା ଆପଣ ଦେଖିଥିଲେ ଏକ୍ଜାମ୍ କେତେ ଷ୍ଟ୍ରିକ୍ଟଲି ହେଉଥିଲା, ସେମିତି ମଧ୍ୟ ରେଜଲ୍ଟ ସେମାନଙ୍କର ଷ୍ଟେଟ୍ ବାହାରିବ। ଯାହା ବି ପ୍ରଫରେନ୍ସ ହୋଇଛି, ଯେତିକି ମାର୍କ ରଖିଛ ସେତିକି ମାର୍କ ତୁମେ ନିଶ୍ଚୟ କିଛି ନା କିଛି ଗୋଟେ କ୍ୟାରିୟର ସେଠି ପାଇପାରିବ, ଯେ MBBS ହଉ, BDS ହଉ, BMS ହଉ, BHMS ହଉ, କିମ୍ବା ଅଲ୍ ଇଣ୍ଡିଆ ଭେଟନାରୀ ହଉ, ଯାହା ନିଟ୍ର କ୍ୟାରିୟର ମାର୍କ ଆଡ଼ମିସନ୍ସ ହେଉଛି ନିଟ୍ର ମାର୍କ ବେସିସ୍ରେ, ଯାହା ଗଭର୍ଣ୍ଣମେଣ୍ଟରେ ହଉ, ପ୍ରାଇଭେଟ୍ରେ ହଉ, DMT ହଉ, କିମ୍ବା ତୁମ ମ୍ୟାନେଜମେଣ୍ଟ କୋଟାରେ ହଉ, କିମ୍ବା ନେଟ୍ରେ ହଉ, ତୁମେ ନିଶ୍ଚୟ କୋଟି ନା କୋଟି ଗୋଟେ ସିଟ୍ ପାଇବ। ଯଦି ଷ୍ଟୁଡେଣ୍ଟମାନେ କ୍ୱାଲିଫାଇ କରୁଛ, କ୍ୱାଲିଫାଇ ମାର୍କଠାରୁ ଅଧିକ ମାର୍କ ରଖୁଛ, କିଛି ନା କିଛି ତୁମକୁ ଇଣ୍ଡିଆରେ ସ୍କୋପ୍ ଅଛି ସିଟ୍ ପାଇଯିବା ପାଇଁ, ସେଥିପାଇଁ ତୁମକୁ କାଉନ୍ସିଲିଂ ଗୋଟେ ମାଧ୍ୟମ ରହୁଛି। କାଉନ୍ସିଲିଂ ଉପରେ ଫଲୋ କରିପାରିଲେ ତୁମ ସିଟ୍ ପାଇବାରେ ତୁମକୁ ବିଶେଷ କିଛି ଅସୁବିଧା ହେବ ନାହିଁ। ଯଦି ଷ୍ଟୁଡେଣ୍ଟମାନେ ଚାହୁଁଛ ଆମ ମଧ୍ୟରେ କାଉନ୍ସିଲ୍ ଫଲୋ କରିବା ପାଇଁ, ଆମେ ଲାଷ୍ଟ 15 ଇୟର୍ସ ମଧ୍ୟ କାଉନ୍ସିଲିଂ କରୁଛୁ। ଆମ ମାଧ୍ୟମରେ ଯେଉଁମାନେ କାଉନ୍ସିଲିଂ କରିଛନ୍ତି ପ୍ରିଭିୟସ୍ମାନଙ୍କ ମଧ୍ୟରେ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟମାନେ ସକ୍ସେସ୍ ହୋଇଛନ୍ତି, 100% ଷ୍ଟୁଡେଣ୍ଟମାନେ ସକ୍ସେସ୍ ହୋଇଛନ୍ତି, କାରଣ ଆମେ ଟ୍ରୁ ଆଣ୍ଡ କରେକ୍ଟ ଇନ୍ଫର୍ମେସନ୍ ପ୍ରୋଭାଇଡ଼ କରୁଛୁ ସବୁବେଳେ। ଯଦି ଷ୍ଟୁଡେଣ୍ଟସ୍ମାନଙ୍କର ହେବାର ପସିବିଲିଟି ହେବ, ଆମେ ଏସ୍ କହିବୁ ଯେ ନାହିଁ ଆପଣଙ୍କର ହେବାର ପସିବିଲିଟି ଅଛି, ଆପଣ କାଉନ୍ସିଲିଂ କରନ୍ତୁ, ସେ ମେଡ଼ିକାଲ କଲେଜରେ ସିଟ୍ ପାଇଯିବାର ପସିବିଲିଟି ହେବ। ଯେଉଁଠି ଷ୍ଟୁଡେଣ୍ଟସ୍ମାନଙ୍କର ପସିବିଲିଟି ନଥାଏ ମାର୍କ ବିଷୟରେ, କାରଣ ଆମକୁ ବହୁତ ସାରା କଲ୍ସ ଆସେ ଯେ ଆମ ମାର୍କରେ ଆମକୁ ହାଇଟେକ୍ ହେବ କି, ଆମ ମାର୍କରେ ଆମକୁ ଡ୍ରିମ୍ସରେ ହେବ କି, ଆମ ମାର୍କରେ ଆମକୁ ଗଭର୍ଣ୍ଣମେଣ୍ଟରେ ହେବ କି, ସେଠି ଆମେ ଯେଉଁ ପିଲାଙ୍କର ପସିବିଲିଟି କମ୍ ଥାଏ, ଯେଉଁ ପିଲାଙ୍କର ପସିବିଲିଟି 90% ପିଲା ଚାନ୍ସ ଥାଏ, ସେଠି ଆମେ ଷ୍ଟ୍ରିକ୍ଟଲି ମନା କରିଦେଉ ଯେ ଆପଣଙ୍କ ମାର୍କରେ ଏଇ ପର୍ଟିକୁଲାର କଲେଜର ହଉ କି ଗଭର୍ଣ୍ଣମେଣ୍ଟ କଲେଜର ହଉ, କିମ୍ବା ପ୍ରାକ୍ଟିକାଲ ହେବାର ଚାନ୍ସେସ୍ ନାହିଁ କିମ୍ବା ହେବାର ପସିବିଲିଟି ନାହିଁ, ସେ ସମୟରେ ମଧ୍ୟ ହୋଇନାହିଁ। କାରଣ 2023ରେ ମଧ୍ୟ ଦେଖିଥିଲୁ ଯେଉଁମାନଙ୍କୁ ଆମେ ମନା କରିଥିଲୁ ସେମାନେ ଅଲଗା ଜାଗାରେ ଯାଇ କାଉନ୍ସିଲିଂ କରିଥିଲେ, ବର୍ତ୍ତମାନ ସୁଦ୍ଧା ସେମାନଙ୍କର ମଧ୍ୟ ଆଡ଼ମିସନ୍ ହୋଇନାହିଁ, 2024 ଏକ୍ଜାମ୍ ମଧ୍ୟ କମ୍ପ୍ଲିଟ୍ ହୋଇଗଲା। ତ ଯେଉଁଠି ପସିବିଲିଟି ଥାଏ ଆମେ ସେ ଷ୍ଟୁଡେଣ୍ଟସ୍ମାନଙ୍କୁ କହିବୁ ଯେ ପସିବିଲିଟି ଅଛି, କାଉନ୍ସିଲିଂ କଲେ ଆପଣମାନେ ପାଇଯିବାର ପସିବିଲିଟି ରହିବ, କିମ୍ବା ଆପଣଙ୍କ ମାର୍କ ବେସିସ୍ରେ ଆପଣ କେତେ ବଜେଟ୍ ଏଫର୍ଟ କରିବାକୁ ପଡ଼ିବ, କେମିତି ଭଲ କଲେଜ୍ ପାଇବେ, କେଉଁ ଷ୍ଟେଟ୍ ଭଲ କଲେଜ୍ ପାଇବେ, କେଉଁ ରାଉଣ୍ଡ୍ର ପାଇବେ, ସେଥିପାଇଁ ଡକୁମେଣ୍ଟସ୍ ରିକ୍ୱାରମେଣ୍ଟ କ'ଣ ପଡ଼ିବ, କେମିତି କାଉନ୍ସିଲିଂ ଫଲୋ କରି ସେ ଜାଗାରେ ଆପଣମାନେ ପହଞ୍ଚି ପାରିବେ, ହିଡ଼ନ୍ ଚାର୍ଜେସ୍ କେଉଁଠି ଅଛି, କେଉଁଠି ହିଡ଼ନ୍ ଚାର୍ଜେସ୍ ନାହିଁ, ବନ୍ଦ କଣ୍ଡିସନ୍ କ'ଣ ଅଛି, ଅଲ୍ ଡିଟେଲ୍ସ ଆମ ମାଧ୍ୟମରେ ଡିସ୍କସନ୍ କରି କାଉନ୍ସିଲିଂ ମାଧ୍ୟମରେ ଆପଣମାନେ ଭଲ କଲେଜ୍ରେ
एडमिशन नहीं पारे से कंटाक्ट नंबर डिस्क्रिप्शन दि जाए आम सहित जोजोग करेंगे आम बर्तन ठार्ज पेडिकॉन्स सर्विस आरंभ होगा जेहतु नीट एक्जाम कंप्लीट होगा स्टूडेंट्स मैंने चाहिए बर्तमान मार्क बेसीस अफिस को आसी आम सहित मतलब डिस्कसन करें मार्क पसबिलिटी कौन अच्छी जब स्टूडेंट्स मैंने सर्टिफिकेशन होती मार्क से आम जहाँ से पसबिलिटी देव एडमिशन तेल आमको डॉक्यूमेंट्स देते आम काउंसलिंग मध्यम जो रिजल्ट पब्लीश हे काउंसलिंग मध्यम चेस्टा करूँ से ही मेडिकल कॉलेज में कमी स्टूडेंट्स मैंने गोटे भल कलेज भल क्यारियर जहाँ से स्वप्न देखी से कलेज गोटे एडमिशन करने क्वेश्चन आनालीस 2024 नेट क्वेश्चन ओवरअल गोटे रहा सर्टली स्टूडेंट्स मैंने आम चैनल सहित जोड़ी था चैनल को सब्सक्राइब करता कारण सर्टली आम अल एक्सपेक्टेड भिड देव एंड काउंसलिंग अल भिड देव कमी काउंसलिंग हुए डॉक्यूमेंट्स कौन रिक्वायरमेंट पड़े नंबर ऑफ सीट के कटअप मार्क 2023 जाएगा 2024 के कटअप मार्क जो राउंड वाइज कमी काउंसलिंग हुए कमी अपडेशन हुए अल डिटेल्स भी आम चैनल मध्य पाइब डिस्क्रिप्शन गोटे टेलीग्राम चैनल लिंक दिखाई टेलीग्राम चैनल जॉइन कर जहाँ काउंसलिंग इनफर्मेशन आसो आम इमीडिएटली टेलीग्राम चैनल मध्य अपलोड करूँ अधिक जाना आम सहित जोजोग करें पुणी देखा नेक्स्ट वीडियो रे जय जगन्नाथ नमस्कार।